ମହାମାରୀ କରୋନାକୁ ନେଇ ଏବେ ସାରା ଭାରତବର୍ଷ ଏବେ ଚିନ୍ତିତ ଥିବାବେଳେ ଏବଂ ତା'ର ଯେଉଁ ସଂକ୍ରମଣ ଦିନକୁ ଦିନ ବଢ଼ୁଛି ତାହାକୁ ନେଇ ଏବେ ସବୁ ବର୍ଗର ଲୋକେ ଏବେ ଭୟଭୀତ। ତେବେ ଗୋଟେପଟେ ସରକାର ଏବେ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ବିଭିନ୍ନ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେମିତିକି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ସାବୁନରେ ହାତ ଧୁଅନ୍ତୁ। ଏ ପ୍ରତ୍ୟେକ କାର୍ଯ୍ୟ ବା ପ୍ରତ୍ୟେକ ସଚେତନ ଏବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ସରକାରଙ୍କ ସହିତ ଏବେ ହାତକୁ ଦୁଇ ହାତ ଆଉ ଦୁଇ ପାଦ ଆଗକୁ ଯାଇ ଏବେ ବିଭିନ୍ନ ସାମାଜିକ କର୍ମୀ ହୁଅନ୍ତୁ ବା କବି ହୁଅନ୍ତୁ, ବିଭିନ୍ନ ମାଧ୍ୟମରେ ଲୋକମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ସେହିଭଳି ଏକ କବି ଆମ ପାଖରେ ଆଜି ଅଛନ୍ତି, ଜଣେ କବି, ତେବେ ସେ ମଧ୍ୟ ଏକ କବିତା ଲେଖି ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇଛନ୍ତି, ଯାହାର ନାମ ହେଉଛି ମୁଁ ଦ୍ୱିତୀୟ ସ୍ଥାନ ପଢ଼ୁଛି। ଏବେ ପ୍ରତ୍ୟେକ ମୋବାଇଲରେ ତାହା ଘୁରି ବୁଲୁଛି। ତେବେ ସେହି ମ୍ୟାଡ଼ାମ୍ ବା ସେ କବିତ୍ରୀ ଯିଏ ଅଛନ୍ତି ଆମ ସହିତ ମୋନାଲିସା ଲଣ୍ଡ, ଆଜି ତାଙ୍କ ସହିତ ଆମେ କଥା ହେବା ତ କିଭଳି ଭାବରେ ଏ କରୋନାକୁ ସେ ଦେଖୁଛନ୍ତି ଏବଂ ଲୋକଙ୍କୁ କି ସଚେତନ ଦେଉଛନ୍ତି। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ଆମେ ଦେଖୁଥିଲୁ ଗୋଟିଏ ଆପଣଙ୍କର ଗୋଟେ କବିତା ବର୍ତ୍ତମାନ ମୋବାଇଲରେ ଘୁରି ବୁଲୁଛି, ଯାହା ଦ୍ୱିତୀୟ ଶ୍ରେଣୀରେ ପଢୁଛି। ଆଜ୍ଞା, ବହୁତ ଲୋକଙ୍କର ଭିୟର୍ସ ମଧ୍ୟ ଆସିଥିଲା, କେମିତି ଦେଖୁଛନ୍ତି? ବର୍ତ୍ତମାନ ତ ଯେଉଁ ପରିସ୍ଥିତି, ପ୍ରଥମ ଲହର ଯାଇକି ବର୍ତ୍ତମାନ ଦ୍ୱିତୀୟ ଲହର ଆସୁଛି, ତେଣୁ ଏଇ ଦ୍ୱିତୀୟ ଲହର ପାଇଁ ମାନେ ସରକାରଙ୍କ ନିୟମ ମାନୁନାହାନ୍ତି, ବହୁତ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଏଥିରେ ମାନେ ଗଲାଣି। ତେଣୁ ମୁଁ ସେଥିପାଇଁ ଭାବିଲି ସରକାରଙ୍କ ନିୟମ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ସଚେତନ କରାଇବା ପାଇଁ ଗୋଟେ ଛୋଟ ପ୍ରୟାସ କବିତା ମାଧ୍ୟମରେ କରିଛି। ଏଇ ଲକଡାଉନ ସଟଡାଉନରେ ନିହାତି ଘରେ ରହିବା ଦରକାର, କେତେଜଣ ଅଛନ୍ତି ଘରେ ମାନୁନାହାନ୍ତି, ଲୋକମାନଙ୍କ କଥା ମାନୁନା, ସରକାରଙ୍କ ନିୟମ ମାନୁନାହାନ୍ତି, ତେଣୁ ସେଥିପାଇଁ ଏଇ କବିତାଟି। ମୋର କବିତାର ଶୀର୍ଷକ ହେଉଛି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆଉ ତ ମୁଁ ଶୁଣୁଥିଲି, ଆମେ ମଧ୍ୟ ଶୁଣୁଥିଲୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଏଭଳି ଗୋଟେ ନା ଯେ ଦ୍ୱିତୀୟ ଶ୍ରେଣୀ ପଢ଼ୁଛି ଆପଣଙ୍କ ମନକୁ ଆସିଲା ଏବଂ ସରକାର ଗୋଟେ ଗୋଟେ ମଧ୍ୟ ସଚେତନ କରାଉଛନ୍ତି, ଆପଣ ମଧ୍ୟ ଗୋଟେ କବିତା ମାଧ୍ୟମରେ ଜଣାଉଛନ୍ତି, ତ ଭିୟର୍ସ ମଧ୍ୟ ବଢ଼ିଛନ୍ତି, ତ ଆପଣଙ୍କର ସେଇ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ଯେଉଁ କବିତାଟି, ଆମର ଦର୍ଶକମାନଙ୍କୁ ଟିକିଏ ଆପଣ ଶୁଣେଇବେ ଏବଂ ଏହାର କାହିଁକି ଏମିତି ଆପଣଙ୍କ ମନକୁ ଆସିଲା ଟିକିଏ ଆମ ଦର୍ଶକ? ମୁଁ ସେମିତି ଭାବିଲି ଯେ ବର୍ତ୍ତମାନ ତ ପ୍ରଥମ ଲହର ଯାଇକି ଦ୍ୱିତୀୟ ଲହର ଆସୁ ମାନେ ଉପସ୍ଥିତ, ସମସ୍ତଙ୍କ ପ୍ରାଣ ନେଇଗଲାଣି, ଆଉ ତୃତୀୟ ଲହର ଆସିବାର ବି ଆଶଙ୍କା କରାଯାଉଛି, ଯେଉଁଟାକି ଛୋଟ ପିଲାମାନଙ୍କୁ ବେଶୀ ଆଫେକ୍ଟେଡ଼ ହେବ। ଆଉ ସେଇ ଦ୍ୱିତୀୟ ଲହରକୁ ନେଇକି ମୁଁ ଗୋଟେ ବ୍ୟଙ୍ଗ ଭଳିଆ କରିକି କବିତାଟାକୁ ଲେଖିଲି, ସଚେତନତା ବି ଲୋକମାନେ ହେବେ ପ୍ଲସ୍ ଏଇଟା ବି ଲୋକମାନଙ୍କୁ ଜାଣିପାରିବେ, ସଚେତନ ମାନେ ବ୍ୟଙ୍ଗ ମାଧ୍ୟମରେ ଗୋଟେ କବିତା ମାଧ୍ୟମରେ ସଚେତନତା କରିବାର ଗୋଟେ ପ୍ରୟାସ, କ୍ଷୁଦ୍ର ପ୍ରୟାସ, ଆଉ ସେଇ ବିଷୟରେ ମୁଁ ଲେଖିଛି। ମୋ କବିତାର ଶୀର୍ଷକ ହେଉଛି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ପ୍ରଥମ ଶ୍ରେଣୀ ପାସ୍ କରିକି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀ ପାସ୍ କରିକି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ପ୍ରଥମରେ ମୁଁ ବହୁତ ମାରିଲି ଏବେ ଜମ ସାଜି ଆସିଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ନୂଆ ନୂଆ ବୋଲି ଜାଣିଲିନି ଫନ୍ଦି କିଛି, ପ୍ରଥମ ଶ୍ରେଣୀରେ ନୂଆ ନୂଆ ବୋଲି ଜାଣିଲିନି ଫନ୍ଦି କିଛି, ଦ୍ୱିତୀୟ ଶ୍ରେଣୀରେ ଚାଲାକ ହୋଇକି କୌଶଳଟା ଜାଣି ଯାଇଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦୁଇ ଗୁଣ ଶକ୍ତି କୌଶଳ ନେଇ ପୁଣି ଥରେ ଫେରିଛି, ମୁଗ ପ୍ରାଣାୟାମ କରି ଯିଏ କାଢ଼ା ସବୁଦିନ ପିଉଛି, ଛୁଇଁ ପାରୁନାହିଁ ମୁହିଁ ତାକୁ ଯେତେ ଚେଷ୍ଟା କରୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀ ପାସ୍ କରିକି ତୃତୀୟକୁ ଯିବାକୁ ଚାହୁଁଛି, ମୁଁ ଦ୍ୱିତୀୟ ଶ୍ରେଣୀ ପାସ୍ କରିକି ତୃତୀୟ ଯିବାକୁ ଚାହୁଁଛି, ସଚେତନ ଯଦି ସଭିଏ ହୋଇବେ ମୁଁ ଏଇଠି ଫେଲେ ମାରୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମା ଚର୍ଚିକାଙ୍କ ପୟରେ ମୁଣ୍ଡିଆଟେ ମାରି ଏତିକି ମିନତି କରୁଛି, ମା ଚର୍ଚିକାଙ୍କ ପାଦ ତଳେ ମୁଣ୍ଡିଆ ମାରି ଏତିକି ମିନତି କରୁଛି, ଦ୍ୱିତୀୟ ଶ୍ରେଣୀରେ ଫେଲ୍ ହେଉ ମହାମାରୀ ଏହି ଅଳି ମୁଁ କରୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆମ ସହିତ ଆଲୋଚନାରେ ଥିଲେ ମହିଳା କବି ମୋନାଲିସା ନନ୍ଦ, ସେ ତାଙ୍କର ଯେଉଁ କବିତା ବର୍ତ୍ତମାନ ବୋଲିକି ମୁଁ ଶୁଣାଉଥିଲେ ଦର୍ଶକଙ୍କୁ ଶୁଣାଉଥିଲେ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କର ପ୍ରତ୍ୟେକ ଶବ୍ଦରେ ଲୋକମାନଙ୍କର ସଚେତନ ପାଇଁ ଗୋଟେ ପ୍ରକାର ବାର୍ତ୍ତା ଯାଉଥିଲା। ଯଦି ସେଇ ମୋନାଲିସା ନନ୍ଦଙ୍କର ଯଦି ଆମେ ପ୍ରତ୍ୟେକଟି ଶବ୍ଦକୁ ଠିକ୍ ଢଙ୍ଗରେ ପାଳନ କରିବା ତ ନିଶ୍ଚିତ ଭାବରେ ଏ କରୋନା ମହାମାରୀ ଯେଉଁ ଯାହା ବର୍ତ୍ତମାନ ସାରା ବିଶ୍ୱକୁ ଏବେ ଭୟଭୀତ କରାଉଛି ତାକୁ ଆମେ ନିଶ୍ଚିନ୍ତ ହରାଇ ପାରିବା। ଏ ସରକାରଙ୍କର ଯେଉଁ ବାର୍ତ୍ତା ସହିତ ମୋନାଲିସା ନନ୍ଦଙ୍କର ଯେଉଁ ବାର୍ତ୍ତା ଯଦି ଆମେ ସମସ୍ତେ ମାନିବା ତ ନିଶ୍ଚିନ୍ତ ଭାବରେ କରୋନା ହାରିବ, ଭାରତବର୍ଷ ଜିତିବ। ବାଙ୍କିରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।